ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ 2020-21 ମସିହା ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ରକୁ ତୁମମାନଙ୍କୁ ସ୍ୱାଗତ। ଏ 2020-21 ମସିହାର ପ୍ରଶ୍ନପତ୍ର, ସାହିତ୍ୟ ପ୍ରଶ୍ନପତ୍ର ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା, ଏଠି ପୂର୍ଣ୍ଣ ସଂଖ୍ୟା 50 ଲେଖା ହେଇଛି, 1 ଘଣ୍ଟା ସମୟ ଦିଆହେଇଛି। କାହିଁକି କରାହେଇଛି ନା 2020-21ରେ କରୋନା ସମୟ ଥିଲା। କିନ୍ତୁ ବର୍ତ୍ତମାନ ତୁମର 100 ମାର୍କ, ସମୟ 2 ଘଣ୍ଟା ଆସିବ। 1 ନମ୍ବରରେ ପୁସ୍ତକ ପଠନ ଅଛି, 5 ମାର୍କ, କିନ୍ତୁ ତୁମର ଆସିବ 10 ମାର୍କ। ଡିଟେକ୍ସନ୍ ଡକା ହେବ, ଆଉ ତା ସହିତ ସୁନ୍ଦର ଅକ୍ଷର ପାଇଁ, ହସ୍ତାକ୍ଷର ପାଇଁ 5 ମାର୍କ ରହିବ। 2 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ଖ ନମ୍ବର, ଚାଷୀମାନେ ପୋକଦାରୁ ଫସଲକୁ ରକ୍ଷା କରିବା ପାଇଁ କ'ଣ କଲେ? ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ନିଜର ଲାଲ ସାଲ ନେଇ ପିଲାଟି କ'ଣ କଲା? 1, 2 ନମ୍ବର କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଅଛି। ତମେ ଗୋଟେ ମାର୍କ ଲେଖା ତାର ଉତ୍ତର କରିବା। ଉତ୍ତର ହେଲା, ତନ୍ମୟ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ତାପରେ ଚାଷୀମାନେ ପୋକଦାରୁ ଫସଲକୁ ରକ୍ଷା କରିବା ପାଇଁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଗ ନମ୍ବର, ପିଲାଟି ସଡ଼କ ଦାଢ଼ରେ ଫୁଙ୍ଗୁଳା ଦେହରେ ଥିବା ଚମ ଧୁଡ଼ୁଧୁଡ଼ୁ ହୋଇଯାଇଥିବା ବୁଢ଼ାଟିକୁ ଦେଖିଲା। ଘ ନମ୍ବର, ନିଜର ସାଲେ, ଲାଲ ସାଲଟିକୁ ନେଇ ପିଲାଟି ଫୁଙ୍ଗୁଳା ଦେହରେ ଥୁରୁଥୁରୁ ହୋଇ ରହୁଥିବା ବୁଢ଼ାଟିକୁ ଘୋଡ଼ାଇ ଦେଲା। 3 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? ବୀର ସାଇତାମାନଙ୍କର ବେଶ ପୋଷାକ କିଭଳି ହେବ ବୋଲି ବିର୍ସା ସୂଚନା ଦେଇଥିଲେ? ଗ ନମ୍ବର, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଏଇ ତିନିଟା ପ୍ରଶ୍ନର ଉତ୍ତର ପିଲାମାନେ ଶୁଣ। 3 ନମ୍ବର କ, ଭିତରକନିକା ଘଞ୍ଚ ଅଞ୍ଚଳ ବିଭିନ୍ନ ପ୍ରକାର ଜୀବଜନ୍ତୁରେ ପରିପୂର୍ଣ୍ଣ। ଏ ଅଞ୍ଚଳରେ ପ୍ରତିଦିନ ଦୁଇଥର ଜୁଆର ପାଣି ମାଡୁଥିବାରୁ ଏହାର ମାଟି ସର୍ବଦା ସନ୍ତସନ୍ତିଆ ରହେ। ଖ ନମ୍ବର, ବିର୍ସା କହିଥିଲେ ଆମ ବୀର ସାଇତାମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ପଇତା ପକାଇବେ, ଫୌଜ ତିନି ଭାଗ ହେବ। ନାବାଳକ ପିଲା ହେବେ ନାନକ, ସାବାଳକ ପିଲାମାନେ ହେବେ ପ୍ରଚାରକ ଓ ବୟସ୍କ ଲୋକମାନେ ହେବେ ପୁରାଣକ। ସମସ୍ତଙ୍କ ଅଣ୍ଟାରେ ରହିବ ତଲୁଆର ଓ ହାତରେ ଧନୁଶର। ଗ ନମ୍ବର, ପିଲାଟି ପ୍ରଥମତଃ ମାଘ ମାସର ବାଘୁଆ ଶୀତରେ ରହୁଥିବା ଥରୁଥିବା ବୁଢ଼ାଟିକୁ ନିଜର ଶାଲଟି ଦେଇ ତାକୁ ଶୀତ କଷ୍ଟରୁ ରକ୍ଷା କରିଥିଲା। ଦ୍ୱିତୀୟରେ ସେ ବନ୍ଦୀ ଭାବେ ଦୁଃଖରେ ପିଞ୍ଜରାବଦ୍ଧ ହୋଇଥିବା ଶୁଆଶାରୀଙ୍କୁ ମୁକ୍ତ କରି ତାଙ୍କୁ ସୁଖ ପ୍ରଦାନ କରିଥିଲା। ଏହି ଦୁଇଟି ଭଲ କାମ ପିଲାଟି କରିଥିଲା। 4 ନମ୍ବର, ବାଳୁତ ଡ୍ୟାସ୍ ନ ଉଠୁଣୁ ଆଜ ହସର ଡ୍ୟାସ୍ ବୁଣି ଡ୍ୟାସ୍ ହୋଇ ଉଠିଲି ବୋଉଲ ଶୁଆଶାରୀ ଡ୍ୟାସ୍ ଉଠାଇ ଦେଇ ତୋ ଡ୍ୟାସ୍ ଭଲ କି କରିନି ମୁଇଁ। ଏଇ ଯେଉଁ ଡ୍ୟାସ୍ରେ କ'ଣ ଲେଖା ହେବ? ଧ୍ୟାନ ସେ ଶୁଣ ପିଲାମାନେ, ମନ ଦେଇ ଶୁଣ। ଏ ତୁମ ଗୀତରେ ଅଛି, ତମେ ବି ବହି ଦେଖି ଲେଖିପାରିବ।